ଲୋକ ବିଜେଡି ମୋ ସହିତ ଯେଉଁମାନେ ଅଛନ୍ତି, ମୋତେ ଯେଉଁମାନେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ମୋ ଚିନ୍ତାଧାରା, ମୋ ନୀତି, ଆମ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତେ ଅବଗତ, ସମସ୍ତେ ଅବଗତ। ଯିଏ ଯେଉଁମାନେ ମିଶିଛନ୍ତି, କଟକ ସଦରର 2000 ମସିହାରେ ନିର୍ବାଚନ ଲଢ଼ିଥିଲି, 2004ରେ ଇଣ୍ଡିପେଣ୍ଡେଣ୍ଟ MLA, ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ କରିଥିଲେ। କଟକ ସଦରବାସୀ ଯେଉଁ ଅଛି ଏରିଆ, ବାଦାମବାଡ଼ି, ଚାଉଳିଆଗଞ୍ଜ, ଖାନନଗର, ଶଙ୍କରପୁର, ନୂଆବଜାର, ଶିଖରପୁର, ଏସବୁ ଅଞ୍ଚଳ କଟକ ସଦରରେ ଥିଲା। ସେଠୁ ମଧ୍ୟ ସ୍ୱାଧୀନ ଭାବରେ ବିଧାୟକ କରି ନିର୍ବାଚିତ କରିଥିଲେ। ତେଣୁ ଏଠି ରାଜନୈତିକ ଚିନ୍ତାଧାରା ଭିତରେ ଜନସାଧାରଣଙ୍କର ଯେଉଁ ମତାମତ ରହିଛି, ଯେହେତୁ ସମସ୍ତେ ଭଲ ଭାବରେ ଜାଣନ୍ତି, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ। ତେଣୁ ଯିଏ ଥରେ ମିଶିଥିବ, ସେ ହିଁ ପ୍ରକୃତରେ ଜାଣିପାରିବ କେତେ ନିଷ୍ଠାର ଏବଂ କେତେ ନୀତିର ସହିତ କାର୍ଯ୍ୟକ୍ରମ କରୁ। ସାର୍, ଯୋଉ ବୈଠକ ହଉଛି, ସଂତୃପ୍ତ ମିଶ୍ର ଆସି କରୁଛନ୍ତି, ପ୍ରତାପ ଜେନା ଆସି କରୁଛନ୍ତି, ସଭାପତି ଏବଂ ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ। ତେଣୁ ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସାର୍, ଆପଣଙ୍କୁ ଗୋଟେ ବଡ଼ ଚେକ୍ ଦେବାକୁ ଯୋଜନା ହଉଛି ଏଠି କେମିତି ପ୍ରଭାତ ବିଶ୍ୱାଳଙ୍କ ବିକଳ୍ପ ଖୋଜାଯିବ, ସେ ନେଇ ବ୍ୟବସ୍ଥା ହଉଛି। ବିଭିନ୍ନ ୱାର୍ଡ ୱାଇଜ ମଧ୍ୟ ମିଟିଂ ଆଗକୁ କରିବେ। ଶୁଣନ୍ତୁ, କିଛି ନଥାଏ ୱାର୍ଡ ମେମ୍ବର, କାଉନସିଲର, କର୍ପୋରେଟର କି ଜିଲ୍ଲା ପରିଷଦ ୱାର୍ଡ ମେମ୍ବର କୌଣସି ନଥାଏ। କଟକ ଭଳି ସହର, କଟକ ସଦରରୁ ସ୍ୱାଧୀନ ବିଧାୟକ କରି ନିର୍ବାଚିତ କରିଥିଲେ। ଏ ମାଟିକି କୋଟି କୋଟି ପ୍ରଣାମ, ଏ ମାଟିର ମଣିଷମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଯାହା ଭାଗ୍ୟରେ ଥିବ ତାହା ହିଁ ହେବ। ଉପରବାଲା ସବୁ ଦେଖୁଛି। ଯିଏ କର୍ତ୍ତବ୍ୟ କରୁଛି, ଯିଏ ନିଷ୍ଠାପର ସହିତ ସେବା କରୁଛି, ଯିଏ କାର୍ଯ୍ୟକ୍ରମ କରୁଛି, ଜନସାଧାରଣ ତାକୁ ୱାଚ୍ କରୁଛନ୍ତି। ଏ ଗଣତନ୍ତ୍ର ବ୍ୟବସ୍ଥା, ପବ୍ଲିକ କେହି ଠକି ପାରିବେନି। ଜନସାଧାରଣଙ୍କୁ ଯୋଉଟା ଠିକ୍, ସେ କଥା ପବ୍ଲିକ କରିବେ। ସାର୍, ଏଠି ଯୋଉ କୁହାଯାଉଛି, ଯୋଉ ବୈଠକ ହଉଛି, ବୈଠକରେ ସିଧାସଳଖ କୁହାଯାଉଛି ଯେ ବିଜେଡି ବିନା ପ୍ରଭାତ ବିଶ୍ୱାଳ କିଛି ନୁହଁ। ଏକଥା ଖୋଲାଖୋଲି କହୁଛନ୍ତି ଏବଂ ବିଧାୟକ ପଦରୁ ରେଜିଗ୍ନେସନ ଦେଇ ଦିଅନ୍ତୁ, ସବୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ ବରିଷ୍ଠ ନେତାମାନେ। ଯେତେବେଳେ ପୁରା 2004 ମସିହା ପ୍ରଚଣ୍ଡ ବିଜୁ ଜନତା ଦଳର ପ୍ରଚଣ୍ଡ ଚାରିଆଡ଼େ ଓଡ଼ିଶା ସାରା ଯାହାକୁ ଠିଆ କରୁଥିଲେ ଜିତୁଥିଲେ, ସେଭଳି ଏକ କଟକ ସହର, ସେନ୍ସିଟିଭ୍ ସହର, ସେଠୁ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ MLA ଭାବରେ ନିର୍ବାଚିତ କରିଥିଲେ। ତେଣୁ କିଏ କ'ଣ ଭାବିବ, କିଏ କେଉଁ ଭଳି କାର୍ଯ୍ୟକ୍ରମ କରୁଛି, ସେମାନଙ୍କ ଉପରେ ନିର୍ଭର କରୁଛି। ଜନସାଧାରଣ ବେଶୀ ୱାଚ୍ କରୁଛନ୍ତି ଗଣତନ୍ତ୍ରକୁ। ସାର୍, ଲୋକ ଆପଣଙ୍କ ସହିତ ଅଛନ୍ତି। ସାର୍, ଆପଣ ସାର୍, ଲୋକ ଆପଣଙ୍କ ସହିତ ଅଛନ୍ତି। ଦେବାଶିଷ ବାବୁ, କହିଲି ନା, ଏ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ, ଏ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ। ସାର୍, ଖୁବ୍ ଶୀଘ୍ର ଆପଣ ବିଜେପିରେ ଜଏନ୍ କରୁଛନ୍ତି, ଏକଥା କୁହାଯାଉଛି। ମୁଁ ଆପଣଙ୍କୁ ସବୁବେଳେ କହିକି ଆସିଛି, ଆଜିକି ରାଜନୈତିକ ଜୀବନ ଭିତରେ ଆସିବା ଦିନଠାରୁ ଜନସାଧାରଣ ଯାହା ନିଷ୍ପତ୍ତି ନିଅନ୍ତି, ସବୁ କ୍ଷେତ୍ରରେ ସେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରୁ। ଏ ନିଷ୍ପତ୍ତି ମଧ୍ୟ ସବୁ ଜନସାଧାରଣଙ୍କ ହାତରେ। ସାର୍, ଖୁବ୍ ଶୀଘ୍ର ହେଇପାରେ ସାର୍, ଆମେ ଏ କଥା ଶୁଣିଛୁ। ଶୁଣନ୍ତୁ, ଏଇଟା ଏକା ନିଷ୍ପତ୍ତି ନେଲେ ହବ କି? ଖାଲି ଏକା ନେଇଯିବା ନିଷ୍ପତ୍ତି? କେତେ ଆଶୀର୍ବାଦ ଦେଇଛନ୍ତି କଟକ ସହରବାସୀ, ସଦରବାସୀ, ଚୌଦ୍ୱାର କଟକବାସୀ, କେତେ ଆଶୀର୍ବାଦ ଦେଇଛନ୍ତି। ତେଣୁ ଏସବୁ ନିଷ୍ପତ୍ତି ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ସେଇମାନଙ୍କର ନିଷ୍ପତ୍ତି।